ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ଭଳି। ତେଣୁ ସେଇ ଭାବ ବିନୋଦିଆ ଠାକୁର ହେଲେ ମହାପ୍ରଭୁ ଜଗନ୍ନାଥ। ଆଉ ଜଗନ୍ନାଥଙ୍କର ପରମ ଭକ୍ତ ସେତେବେଳେ ଥିଲେ ବା ଏବେ ବି ଅଛନ୍ତି ଦାସିଆ ବାଉରୀ, ଯିଏ ହାତ ଟେକି ନଡ଼ିଆ ଦେଇଥିଲେ ଆଉ କହିଥିଲେ ପ୍ରଭୁ ମୋ ହାତରୁ ଆପଣ ନଡ଼ିଆ ନିଅନ୍ତୁ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ବଢ଼ାଉନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତ ବଢ଼ାଉନ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ବଢ଼ାଉନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତ ବଢ଼ାଉନ ମତେ ବଢ଼ିଆ।